ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟିଏ ନୂଆ କାହାଣୀରେ, ତର୍କରେ ବିଜୟ। ଗୋଟିଏ ଜନପଦରେ ଦୁଇ ଜଣ ବିଶିଷ୍ଟ ଗୁରୁ ରହୁଥିଲେ। ସେମାନଙ୍କ ଭିତରେ ଭଲ ସମ୍ପର୍କ ମଧ୍ୟ ଥିଲା। କିନ୍ତୁ ଥରେ ଦୁଇ ଗୁରୁଙ୍କ ଭିତରେ କୌଣସି ଏକ ତଥ୍ୟକୁ ନେଇ ଯୁକ୍ତିତର୍କ ହେଲା। ତର୍କ ବଢ଼ିଲା, କିନ୍ତୁ ଦେଖାଗଲା ଯେ ଜଣେ ଗୁରୁ ନୀରବ ପଡ଼ିଯାଉଛନ୍ତି। ଅନ୍ୟ ଗୁରୁ ଜଣକ କିନ୍ତୁ ବଡ଼ ପାଟିରେ ନିଜର ତତ୍ତ୍ୱ ଠିକ୍ ବୋଲି ସିଦ୍ଧ କରି କହୁଛନ୍ତି, "ତୁମକୁ ମାନିବାକୁ ହେବ ଯେ ଏ ବିଷୟରେ ମୋର ପ୍ରବେଶ ତୁମଠାରୁ ଯଥେଷ୍ଟ ଅଧିକ। ତେଣୁ ତୁମେ ଚୁପ୍ ରହିବା ହିଁ ଭଲ।" ଠିକ୍ ସେହିଦିନ ଦୁଇ ଜଣ ଯୁବକ ଶିଷ୍ୟତ୍ୱ ଗ୍ରହଣ କରିବା ଲାଗି ଗୁରୁଙ୍କ ତଲାସରେ ସେହି ଜନପଦରେ ପହଞ୍ଚିଲେ। ଅଗତ୍ୟା ସେମାନେ ତର୍କ ଚାଲିଥିବା ବେଳେ ଟିକିଏ ଦୂରରୁ ସବୁକିଛି ଶୁଣିପାରିଲେ। ଏ ଘଟଣା ପରେ ଜଣେ ଯୁବକ ତାର ବନ୍ଧୁଙ୍କୁ କହିଲା, "ଭାଇ, ଯେଉଁ ଗୁରୁ ତର୍କରେ ଜିତିଗଲେ, ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଉଚିତ।" କିନ୍ତୁ ଅନ୍ୟ ବନ୍ଧୁ କହିଲା, "ନାଇଁରେ ଭାଇ, ମୁଁ ଚୁପ୍ ହୋଇ ରହିଥିବା ଗୁରୁଙ୍କ ଜ୍ଞାନ ଗରିମା ବିଷୟରେ ମଧ୍ୟ ବହୁତ ଶୁଣିଛି। ତେବେ ସେ କାହିଁକି ତର୍କରେ ଚୁପ୍ ପଡ଼ିଗଲେ, ତାହା ବି ରହସ୍ୟଜନକ। ଚାଲ, ପ୍ରଥମେ ଏହି ରହସ୍ୟ ବିଷୟରେ ଜାଣିବା, ତାପରେ କିଛି ନିଷ୍ପତ୍ତି ନେବା।" ସେମାନେ ସେହିଦିନ ସନ୍ଧ୍ୟାରେ ତର୍କରେ ଚୁପ୍ ହୋଇଯାଇଥିବା ଗୁରୁଙ୍କୁ ଭେଟି ସନ୍ତର୍ପଣରେ ସେ ବିଷୟରେ ପଚାରିଲେ। ଗୁରୁ କହିଲେ, "କଥା ଜ୍ଞାନ ଗରିମା ଠାରେ ନାହିଁ। ଅସଲ କଥା ହେଲା, ଆମ ଯୁକ୍ତି ଯେଉଁ ଦିଗକୁ ଗତି କରୁଥିଲା, ସେହି ଦିଗରେ ଅସଲ ତତ୍ତ୍ୱ କଥା ପଛକୁ ରହି ଆମେ ଦୁଇ ଜଣ ନିଜ ଅହଂ ଦ୍ୱାରା ପରିଚାଳିତ ହୋଇ ନିଜେ ଠିକ୍ ବୋଲି ପ୍ରମାଣ କରି ଚାଲିଥାନ୍ତି। ତେଣୁ ନୀରବରେ ରହିବା ଆବଶ୍ୟକ ଥିଲା।" ଯୁବକ ଦ୍ୱୟ ବୁଝିଲେ ତର୍କରେ ପ୍ରକୃତ ବିଜୟୀ କିଏ ଏବଂ କାହାର ଶିଷ୍ୟ ହେବା ଉଚିତ। ଏ କାହାଣୀ ଆପଣଙ୍କୁ ଭଲ ଲାଗୁଥିଲେ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣ ଆପଣ ବନ୍ଧୁ ସହିତ ସେୟାର କରନ୍ତୁ। ଏହିପରି କାହାଣୀ ଶୁଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଆସୁଛୁ, ପୁଣି ଆଉ ଗୋଟେ ନୂଆ କାହାଣୀ ସହିତ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।